ହିଷ୍ଟ୍ରି ପିଟିସନ୍ ଗୋଟେ ପକାଇ ସାରିଛି। ଯେତେବେଳେ ମୁଁ ପ୍ରୋଟେଷ୍ଟରେ ବସିଥିଲି ସେତେବେଳେ ହିଁ ମୁଁ ପିଟିସନ୍ ପଡ଼ିଛି, ମେନ୍ ପିଟିସନ୍। ଆଉ ଏବେ ଗୋଟେ ପିଟିସନ୍ ପଡ଼ିବ, ସେଇଟାକୁ ନେଇକି ଆଉ ଏଇଟା ସେଇ ଆଗ ପିଟିସନ୍ ଆଉ ଏ ପିଟିସନ୍ ଉପରେ ତାଙ୍କ ଆଡ଼ଭୋକେଟ୍ କାଉଣ୍ଟର୍ ଦେବେ। କାଉଣ୍ଟର୍ ଦେଲା ପରେ ମାନ୍ୟବର ଏସ୍ ଡି ଜି ଏମ୍ ସାର୍ କିଛି ଗୋଟେ ନିଷ୍ପତ୍ତି ନେବେ। ସେ ନିଷ୍ପତ୍ତିର ଫଳାଫଳ ପରେ ଯାହା ବି କ'ଣ ଆଶା ରଖୁଛନ୍ତି ଆଜି ଆଜି ରାୟ ଆପଣଙ୍କର ଅଛି, ଶୁଣାଣି ଅଛି, କ'ଣ ଆଶା ରଖୁଛନ୍ତି ଆଜି? ମୁଁ ତ ବହୁତ ଆଶା ରଖିଛି ଯେ ମୋତେ ନ୍ୟାୟ ମିଳିବ, ଭଗବାନ ମୋ ଡାକ ଶୁଣିବି ଆଉ ମୋତେ ଜଲ୍ଦି ନ୍ୟାୟ ମିଳିଯିବ। ଏମିତି ଦାଣ୍ଡରେ ଆଉ ବୋଧେ ଶୋଇବାକୁ ପଡ଼ିବନି, ଯାଇ ଘରରେ ଶୋଇବାକୁ ପଡ଼ିବ ବୋଲି ଦେଖିବା। ମାନ୍ୟବର ଏସ୍ ଡି ଜି ଏମ୍ ସାର୍ ମୋତେ କ'ଣ ରାୟ ଦେଉଛନ୍ତି, କ'ଣ ନିଷ୍ପତ୍ତି ନେଉଛନ୍ତି, ଆଉ ସବୁ ସେଠି ହିଁ ଜଣାପଡ଼ିବ ଯେ ସୁମିତ ଯେମିତି କୋର୍ଟର ଭାଇଲେନ୍ସ କରିଛନ୍ତି, ମାନ୍ୟବର ଏସ୍ ଡି ଜି ଏମ୍ ସାର୍ଙ୍କ ଅର୍ଡ଼ର୍କୁ ଭାଇଲେନ୍ସ କରିଛନ୍ତି, ତା'ର କ'ଣ ପଦକ୍ଷେପ ନିଆଯାଉଛି ଆଉ ମୋ ପ୍ରତି କ'ଣ ପଦକ୍ଷେପ ନିଆଯାଉଛି ସେଟା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ଯଦି ଘରକୁ ଯିବା ପାଇଁ ସୁଯୋଗ ନ ଦିଅନ୍ତି ତାହେଲେ ଆପଣ ଦାଣ୍ଡରେ ଶୀତରାତ୍ରିରେ ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି? ସେଇଟା ମୁଁ ଏବେ କହିପାରିବିନି, କାହିଁକିନା ଆଜି ଯେହେତୁ 17 ମୋର ହିୟରିଂ ଅଛି, ତ ହିୟରିଂ ପରେ ହିଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନଟା ଜଣାପଡ଼ିବ।